नमस्कार। विचित्र महाकाश जहार रहस्य भेदिबा को वर्ष वर्ष धरी वैज्ञानिक जारी रखिछंती प्रयास समय समय रे एहाकुनी सामना को आसीछि अनेक रोमांचकर तथ्य जहा केवल विज्ञान जगत नुहे साधारण लोकंक मध्यरे बढाइछि उत्कंठा। एभळि एक नुआ तथ्य सामना को आनिबारे सफल होइछंती नासार वैज्ञानिक। एमिति एक दुनिया खोजिबारे सफल होइछंती जहा खोली पारे सृष्टिर अनेक रहस्य जहार ना सौरमंडल 2.0। प्लानेट हंटर केपलर टेलिस्कोप को बड़ सफलता। ब्रह्मांड रे मिलिछि आउ एक सौरमंडल जहार ना रखा जाइछि केपलर 90। कथा हेउछि आम सौरमंडल सह यार खूब सामंजस्य रहिछि जहा को नै उत्साहित नासार वैज्ञानिक। तबे आउ एक गुरुत्वपूर्ण कथा हैला एही सफलता पछरे रहिछि गूगल आर्टिफिशियल इंटेलिजेंस रो विशेष भूमिका। महाकाश गवेषण रे नुवा मोड़ पृथ्वी बाहर मिल जीवन संधान एलियंस को नहीं प्रश्नर उत्तर मिल नासा को मिलला बड़ सफलता। ब्रह्मांड में आउ एक सौरमंडल पृथ्वीठ 2545 आलोक वर्ष दूर मिलला आउ एक सौरमंडल संधान रे काम दला गूगल आर्टिफिशियल इंटेलिजेंस। से देखिबा को आम सौरमंडल परी आम सौरमंडल परी सेठारे अछंती ग्रह सेठी भी सूर्य चारिपटे घूरुछंती 8 ग्रह आम सौरमंडल दूर रे अछंती सब ग्रह किंतु से सौरमंडल रे ग्रह माने निज निजर निकट रे अछंती। से सौरमंडल सूर्यर ना केपलर 90 2545 आलोक वर्ष दूर एभली संधान करिछि नासा एवं गूगल आर्टिफिशियल इंटेलिजेंस टेक्नोलॉजी। एही संधान एथिपाई भी खास कारण ब्रह्मांड रे आम सौरमंडल को छाड़ी देले अन्य सौरमंडल रे गोटिए रु अधिक ग्रह नहीं आ प्रथम थर पई महाकाश गवेषणा क्षेत्र रे मिलिछि इत्ते बड़ सफलता। प्लानेट हंटर केपलर टेलिस्कोप रो सफलता तालिका रे आउ एक अध्याय लेखि होइ जाइछि जहार काम हेउछि पृथ्वी बाहर जीवन एवं एलियंस को नै गवेषणा करबा। चार वर्ष धरि महाकाशर गोटे अंचल उपरे नजर रखिथिला केपलर एहारे भितरे से देखिथिला 1.5 लाख रु अधिक तारा से तारार ग्रह एवं सौरमंडल। आपण निजे भावंतु केते तथ्य पठाइथिबो केपलर आउ एहारे भितरु वैज्ञानिक को मिलिछि किछि अद्भुत तथ्य होइथिबा नुआ सौरमंडल केपलर 90 रे थिबा अष्टम ग्रहर ना रखा जाइछि 90 आई। तबे आम सौरमंडल स समानता सेठारे जीवन र संभावना को बढ़ाउछि। एपरि भी होइ पारे सेठारे पूर्वरु जीवन महजूद थाइ पारे जहा को नै अधिक गवेषणा पई प्रस्तुत होउछन्ति वैज्ञानिक। केपलर टेलिस्कोप परे पृथ्वी बाहर जीवन संधान करने को नासा पठेबा को जाउछि नुआ वेब स्पेस टेलिस्कोप जहां 2019 सुधा महाकाश को पठाइबो जहार उद्देश्य केवल ग्रहर फोटो उठेबा हेबनी बरक विभिन्न ग्रह रे पृथ्वी भली वातावरण सह जीवन संधान करिबो।
ନିଶ୍ଚିହ୍ନ ଜନଜାତି ହଜିଥିବା ଜାହାଜ ନଦୀ ଏବଂ ସ୍ଥଳଭାଗକୁ ଖୋଜୁଥିବା ଗୁଗୁଲ କିନ୍ତୁ ଏବେ ନାସାର ସହଯୋଗରେ ଆଉ ପାଦେ ଆଗେଇଛି ଖୋଜିଛି ପୃଥିବୀ ବାହାରେ ଆଉ ଏକ ସୌରମଣ୍ଡଳ ନିଜର କମାଲ ଦେଖାଇଛି ଗୁଗୁଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହି ଜ୍ଞାନକୌଶଳ ଦ୍ୱାରା କେପ୍ଲର ପଠାଉଥିବା ତଥ୍ୟର ବିଶ୍ଳେଷଣ କରାଯାଇଛି ଏହି ସଫଳତାକୁ ନେଇ ଗୁଗୁଲର ସିଓ ସୁନ୍ଦର ପିଜାଇ ମଧ୍ୟ ଟ୍ୱିଟ୍ କରିଛନ୍ତି ଆଗକୁ ବି ଜୀବନ ସନ୍ଧାନର ଏହି ଅଭିଯାନରେ ଗୁଗୁଲ ଏବଂ ନାସାର ଯୁଗଳବନ୍ଦୀ କମାଲ କରିବ ବୋଲି ଆଶା ରଖିଛନ୍ତି ଗବେଷକ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ନୂଆ ସୌରମଣ୍ଡଳ ଆବିଷ୍କାର ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା ଏହି ସୌରମଣ୍ଡଳ କେମିତି ଅଛି କେବେଠୁ ଏହାର ଉତ୍ପତ୍ତି ତା ସହ ଏକ ବଡ଼ ପ୍ରଶ୍ନ ଏହି ସୌରମଣ୍ଡଳରେ କୌଣସି ଜୀବନସତ୍ତା ରହିଛି କି କାରଣ ଏସବୁ ପ୍ରଶ୍ନର ଉତ୍ତର ଖୋଲିପାରେ ସୃଷ୍ଟିର ଅନେକ ରହସ୍ୟ ଯାହା ଆଗାମୀ ଭବିଷ୍ୟତ ପାଇଁ ସୃଷ୍ଟି କରିପାରେ ଅନେକ ସମ୍ଭାବନା ମହାକାଶରେ ମହାବିସ୍ମୟ ନାସା ଖୋଜିଲା ନୂଆ ସୌରମଣ୍ଡଳ ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା କ'ଣ ସବୁ ରହସ୍ୟ ସାଉଁଟି ରଖିଛି ଏହି ନୂଆ ସୌରମଣ୍ଡଳ ଆମ ଦୁନିଆ ସହ ଏହାର କୌଣସି ସମ୍ପର୍କ ରହିଛି କି ଏଭଳି ଅନେକ ପ୍ରଶ୍ନ ଯୋଡ଼ି ହୋଇ ରହିଛି ନୂଆ ସୌରମଣ୍ଡଳକୁ ନେଇ ଯାହାର ରହସ୍ୟ ଖୋଜିବାକୁ ପ୍ରୟାସ ଆରମ୍ଭ କରିଦେଇଛି ନାସା ନୂଆ ସୌରମଣ୍ଡଳରେ ଜୀବନ ସମ୍ଭବ କି ଆମଠାରୁ 2545 ଆଲୋକ ବର୍ଷ ଦୂରରେ ଏହି ନୂଆ ସୌରମଣ୍ଡଳ ଯେଉଁଥିରେ 8ଟି ଗ୍ରହକୁ ଖୋଜିବାରେ ସଫଳ ହୋଇଛି ନାସା ଏବେ ନାସାର ମୁଖ୍ୟ ଫୋକସ୍ ଏହାର କେଉଁ କେଉଁ ଗ୍ରହରେ ଜୀବନ ସତ୍ତା ରହିଛି କି ନା ତାହା ଜାଣିବା ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଏହି ସୌରମଣ୍ଡଳରେ କେପ୍ଲର 90i ନାମକ ଗ୍ରହର ଆକାର ଠିକ୍ ପୃଥିବୀ ପରି ହେଲେ ସୂର୍ଯ୍ୟ ଚାରିପଟେ ବୁଲିବାକୁ ପୃଥିବୀକୁ ଏକ ବର୍ଷ ଲାଗୁଥିବା ବେଳେ ଏହାକୁ ଲାଗିଥାଏ ମାତ୍ର 2 ସପ୍ତାହ ଏହାର ତାପମାତ୍ରା ବୁଧ ଗ୍ରହ ସହ ସମାନ ନୂଆ ସୌରମଣ୍ଡଳରେ ପାଣିପାଗ କେମିତି ଯେକୌଣସି ଗ୍ରହରେ ଜୀବନ ସମ୍ଭବ କି ନୁହେଁ ତାହା ଜଣାପଡ଼େ ଏଠାକାର ପାଣିପାଗରୁ ଆମ ସୌରମଣ୍ଡଳରେ କେବଳ ପୃଥିବୀର ପରିବେଶ ଜୀବନ ପାଇଁ ଅନୁକୂଳ ଥିବା ଜଣାପଡ଼ିଛି ଅନ୍ୟ ଗ୍ରହରେ ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନି ଅବଶ୍ୟ ମଙ୍ଗଳକୁ ନେଇ ଏବେ ଜୋରସୋର ଗବେଷଣା ଚାଲିଛି ଅନ୍ୟପଟେ ନୂଆ ସୌରମଣ୍ଡଳରେ ଗ୍ରହଗୁଡ଼ିକର ତାପମାତ୍ରା ଏତେ ଅଧିକ ଯେ ଏଠି ଜୀବନ କଳ୍ପନା କରିବା ମୁସ୍କିଲ ବୋଲି ଆଶଙ୍କା କରୁଛନ୍ତି ବୈଜ୍ଞାନିକ ଜଳ ଅଛି କି ନାହିଁ ନୂଆ ସୌରମଣ୍ଡଳକୁ ନେଇ ଅଧିକ ଗବେଷଣା ଜାରି ରଖିଛି ନାସା 8ଟି ଗ୍ରହ ମଧ୍ୟରେ କେଉଁଥିରେ ଜଳ ଅଛି କି ନାହିଁ ତାକୁ ନେଇ ଏବେ ବି ସନ୍ଦେହ କାରଣ ଏଠିକାର ଅତ୍ୟଧିକ ତାପମାତ୍ରାରେ ଜଳର ସନ୍ଧାନ ମିଳିବା ଅସମ୍ଭବ ବୋଲି ଚିନ୍ତା କରୁଛନ୍ତି ବୈଜ୍ଞାନିକ ଏଠାରେ ଆଲୋକ ବ୍ୟବସ୍ଥା କିପରି ଆଲୋକ ପାଇଁ ସୂର୍ଯ୍ୟ ଉପରେ ନିର୍ଭରଶୀଳ ପୃଥିବୀ କିନ୍ତୁ ନୂଆ ସୌରମଣ୍ଡଳର ଆଲୋକ କେମିତି ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ ଜଣାପଡ଼ିନି ଯେଉଁ ତାରା ଚାରିପଟେ ସମସ୍ତ ଗ୍ରହ ବୁଲୁଛନ୍ତି ସେ ସୂର୍ଯ୍ୟ ଭଳି ଆଲୋକ ଉତ୍ତାପ ଦେବାରେ ସକ୍ଷମ କି ନୁହେଁ ତା ଉପରେ ଗବେଷଣା ଜାରି ରହିଛି ହେଲେ ଗ୍ରହର ତାପମାତ୍ରାକୁ ଅନୁମାନ କଲେ ଏହା ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ ବୋଲି ଆଶଙ୍କା କରୁଛନ୍ତି ବୈଜ୍ଞାନିକ ନୂଆ ସୌରମଣ୍ଡଳର ଗ୍ରହ ଏତେ ନିକଟତର କାହିଁକି ଆମ ସୌରମଣ୍ଡଳରେ ଗ୍ରହଗୁଡ଼ିକ ପରସ୍ପରଠାରୁ ଖୁବ୍ ଦୂରରେ ଏହା ମଧ୍ୟରୁ ଅଳ୍ପ କେତେକ ଗ୍ରହ ବେଳେବେଳେ ଖାଲି ଆଖିରେ ଦେଖାଯାଏ ତେବେ ଏହା ଏତେ ଛୋଟ ଆକାରରେ ଦେଖାଯାଏ ଯେ ଏହାକୁ ସହଜରେ ଚିହ୍ନିବା ମୁସ୍କିଲ ଅନ୍ୟପଟେ ନୂଆ ସୌରମଣ୍ଡଳର ଗ୍ରହଗୁଡ଼ିକ ଅତି ନିକଟତର ଯାହାଦ୍ୱାରା ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହ
ଚନ୍ଦ୍ର ଭଳି ଦୃଶ୍ୟମାନ ହେବା ନେଇ ଆଶା କରୁଛନ୍ତି ବୈଜ୍ଞାନିକ। ତେବେ ଏସବୁ ଗ୍ରହ ପରସ୍ପରଠୁ ଏତେ ନିକଟତର କାହିଁକି, ତାକୁ ନେଇ ମଧ୍ୟ ଅଧିକ ଗବେଷଣା କରୁଛନ୍ତି ବୈଜ୍ଞାନିକ। ନୂଆ ସୌରମଣ୍ଡଳକୁ ନେଇ ଜିଜ୍ଞାସା ବଢ଼ୁଛି, କିନ୍ତୁ ତା ସହ ସୃଷ୍ଟି ହୋଇଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର ଏକ, ନୂଆ ସୌରମଣ୍ଡଳ ପୃଥିବୀଠାରୁ ଅନେକ ଦୂରରେ, ତେଣୁ ଏହାର କୌଣସି ଗ୍ରହକୁ ସାଟେଲାଇଟ୍ ପଠାଇବା ବର୍ତ୍ତମାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର ଦୁଇ, ଏଠାରେ ଜୀବନ ପ୍ରମାଣ ମିଳିଲେ ସୃଷ୍ଟି ହେବ ଆଉ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ନୂଆ ଅତିଥି ଆମ ପୃଥିବୀକୁ କିଭଳି ଗ୍ରହଣ କରୁଛନ୍ତି ତାହା ମଧ୍ୟ ବଡ଼ ସସ୍ପେନ୍ସ। ଚ୍ୟାଲେଞ୍ଜ ନମ୍ବର ତିନି, କେପ୍ଲର 90କୁ ସୂର୍ଯ୍ୟ ସହ ତୁଳନା କରାଯାଉଛି। ଯଦି ଏହା ସତ ହୁଏ ତେବେ ଏହା ବିଷୟରେ ଜାଣିବା ଏତେ ସହଜ ହେବନି, କାରଣ ସୂର୍ଯ୍ୟ ତ ଦୂରର କଥା, ଏପର୍ଯ୍ୟନ୍ତ ବୁଧ କି ଶୁକ୍ରକୁ ମଧ୍ୟ ସାଟେଲାଇଟ୍ ପଠାଯାଇପାରିନି। ତେଣୁ କେପ୍ଲର 90କୁ ସାଟେଲାଇଟ୍ ପଠାଇ ହେବ ନା ନାହିଁ ତାହା ଏବେ ବି ବଡ଼ ସସ୍ପେନ୍ସ। ଚ୍ୟାଲେଞ୍ଜ ନମ୍ବର ଚାରି, ମିଳିଥିବା ତଥ୍ୟ ଅନୁସାରେ ନୂଆ ସୌରମଣ୍ଡଳର ଗ୍ରହଗୁଡ଼ିକରେ ଜଳ ଅଛି କି ନାହିଁ ତାହା ଜଣାପଡ଼ିନି, ଆଉ ଏଠିକାର ସ୍ଥଳଭାଗ ପଥୁରିଆ ବୋଲି ଜଣାପଡ଼ିଛି। ତେବେ ଏହା ଅତ୍ୟଧିକ ଉତ୍ତପ୍ତ ଏବଂ ଏହି ଗ୍ରହର ପଥୁରିଆ ଇଲାକାରେ ଜୀବନର କଳ୍ପନା କରିବା ଏକ ପ୍ରକାର ଅସମ୍ଭବ। ନୂଆ ସୌରମଣ୍ଡଳ ଆବିଷ୍କାର ସହ ବିଜ୍ଞାନ ଆଗରେ ଏବେ ଅନେକ ସମ୍ଭାବନା, ତା ସହ ଅନେକ ଚ୍ୟାଲେଞ୍ଜ। ନାସା ଆଶା କରୁଛି ଭବିଷ୍ୟତରେ ନିଶ୍ଚୟ ଏହି ନୂଆ ସୌରମଣ୍ଡଳର ରହସ୍ୟ ଖୋଲିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ମହାକାଶରେ ନୂଆ ସୌରମଣ୍ଡଳ ଖୋଜିବାରେ ଏକ ବିଶେଷ ଭୂମିକା ନେଇଛି ଗୁଗୁଲର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କ'ଣ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କାହିଁକି ଗବେଷଣା କ୍ଷେତ୍ରରେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ, କିଭଳି ଏହା କାମ କରିଥାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ପାଇଁ କେତେ ଜରୁରୀ, ଯାହାକୁ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। ଟେକ୍ନୋଲୋଜି କେବେ ବି ସ୍ଥିର ନୁହେଁ, ଏହା ସବୁବେଳେ ଆଗକୁ ବଢ଼ିଥାଏ। ସାଧାରଣ ମଣିଷର ଚିନ୍ତା କରିବା କ୍ଷମତାଠାରୁ ଅଧିକ ବେଗରେ ଗତି କରେ ଟେକ୍ନୋଲୋଜି। ଏଭଳି ଏକ ନୂଆ ଧରଣର ଜ୍ଞାନକୌଶଳ ହେଉଛି ଗୁଗୁଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ହୁଏତ ଆପଣଙ୍କ ଭିତରୁ ଅନେକ ଏହି ଜ୍ଞାନକୌଶଳ ବିଷୟରେ ଜାଣିଥିବେ, କାରଣ କେବଳ ଗ୍ରହ କି ମହାକାଶ ଗବେଷଣାରେ ନୁହେଁ, ଏହା ଆମ ନୀତିଦିନିଆ ଜୀବନର ଏକ ଅଂଶ ହୋଇସାରିଛି। ଯେମିତି ଭଏସ୍ ଦ୍ୱାରା ମୋବାଇଲକୁ ନିର୍ଦ୍ଦେଶ ଦେବା, କୌଣସି ଅନଲାଇନ୍ ସପିଂ ସାଇଟ୍ ବା ଆପ୍ରେ ଅଟୋମେଟିକ୍ ରେକମେଣ୍ଡେସନ ଆସିବା, ଏସବୁ କିଛି ଏହି ଟେକ୍ନୋଲୋଜି ଦ୍ୱାରା ସମ୍ଭବ। ଆଗକୁ ବି ଅନେକ କ୍ଷେତ୍ରରେ ଏହାର ଭୂମିକା ନିର୍ଣ୍ଣାୟକ ହେବ। ଗୋଟିଏ ବାକ୍ୟରେ କହିବାକୁ ଗଲେ, ମଣିଷର ଚିନ୍ତା କରିବା ଓ ନିର୍ଣ୍ଣୟ ନେବାର ଶକ୍ତିକୁ କୌଣସି ମେସିନ୍କୁ ଦେଇଦେବା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅବଶ୍ୟ ମଣିଷ ନିଜର ମାନସିକ ସ୍ଥିତି ପରିସ୍ଥିତି ଅନୁସାରେ ନିର୍ଣ୍ଣୟ ନେଇଥାଏ, କିନ୍ତୁ ମେସିନ୍ ଏହି ଟେକ୍ନୋଲୋଜି ଦ୍ୱାରା ନିଜେ ନିଜେ ନିର୍ଣ୍ଣୟ ନେଇପାରିବ। ଏହାର ବ୍ୟବହାର କରି ଗୁଗୁଲ ଖୁବ୍ ଶୀଘ୍ର ନିର୍ମାଣ କରିବାକୁ ଯାଉଛି ସ୍ୱୟଂଚାଳିତ କାର୍, ଯେଉଁଥିରେ ଡ୍ରାଇଭରର ଆବଶ୍ୟକତା ପଡ଼ିବନି। ମେସିନ୍ ନିଜର ବୁଦ୍ଧି ଓ ପରିସ୍ଥିତି ଦେଖି ନିର୍ଣ୍ଣୟ ନେବ। ଡାହାଣକୁ ଦରକାର ହେଲେ ଡାହାଣକୁ ଯିବ, ବ୍ରେକ୍ ମାରିବାକୁ ପଡ଼ିଲେ ବ୍ରେକ୍ ମାରିବ। ଆସନ୍ତୁ ମଣିଷଙ୍କ ପରି କାମ କରିପାରୁଥିବା ଓ ଚିନ୍ତା କରିପାରୁଥିବା କିଛି ରୋବୋଟ୍ଙ୍କ ସମ୍ପର୍କରେ ଜାଣିବା। ଏ ରୋବୋଟ୍ଟି ଜାଣିଛି ମଣିଷଙ୍କ ପରି ଖାଦ୍ୟ ରାନ୍ଧିବା। ଏହା ଭବିଷ୍ୟତର ସବୁଠୁ ଚର୍ଚ୍ଚିତ ରୋବୋଟ୍ ହୋଇପାରେ।
କାରଣ ଏହା ଜାଣିଛି ରୋଷେଇ କରିବା। ଭବିଷ୍ୟତରେ ମୋବାଇଲ ଆପ୍ରୁ ରେସିପି ପଢ଼ି ଆପଣଙ୍କ ପ୍ରିୟ ଡିଶ୍ ରାନ୍ଧିବା ପରେ ଆପଣଙ୍କୁ ଏହା ପରଷିଦେବ। ଏଠି ଦେଖନ୍ତୁ ଜନ୍ଦା ଓ ପିମ୍ପୁଡ଼ିଙ୍କ ଭିତରେ କିଭଳି ମିଶି ଯାଇଛି ରୋବୋଟିକ୍ ଜନ୍ଦା। ଆଖିରେ ଲାଗିଛି କ୍ୟାମେରା। ଜନ୍ଦାଙ୍କ ପରି ହାବଭାବ ସହ ଏମାନଙ୍କ ପାଖରେ ରହିଛି ନିର୍ଣ୍ଣୟ ନେବାର କ୍ଷମତା। ଆମେରିକା ସେନାବାହିନୀ ଦ୍ୱାରା ପ୍ରସ୍ତୁତ ଏ ରୋବୋଟ ପୃଥିବୀର ଯେକୌଣସି ଶକ୍ତିକୁ ହରାଇବାରେ ସମର୍ଥ। 300 ଉଠାଇ ରଖିବା, ଦୌଡ଼ିବା, ଖାଇବାକୁ ଆଣିଦେବା ଓ ଘର ସଫା କରିବା, ଏସବୁ ସମ୍ଭବ ହୋଇପାରିଛି କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା। ତେବେ ଏହି ଟେକ୍ନୋଲୋଜି ମାନବ ଜାତି ପାଇଁ ବିପଦ ହୋଇପାରେ, କାରଣ ଭବିଷ୍ୟତରେ ଯେତେବେଳେ ଅଧିକ ବିକଶିତ ରୋବୋଟ ତିଆରି କରାଯିବ, ସୁପର କମ୍ପ୍ୟୁଟର ପାଖରେ ରହିବ ନିର୍ଣ୍ଣୟ ନେବାର କ୍ଷମତା। ସେତେବେଳେ ମଣିଷର ଏହି ମାନସ ସନ୍ତାନ ମାନବ ଜାତି ବିପକ୍ଷରେ ବି ଯାଇପାରେ, ଯାହାକି ମଣିଷର ଅନ୍ତ ବି କରିପାରେ, କିନ୍ତୁ ଏସବୁ କେବଳ ଅନୁମାନ ଓ ଆଶଙ୍କା। କିଏ କହିପାରିବ, ହୁଏତ ଏହି ଟେକ୍ନୋଲୋଜି ମାନବ ସମାଜର ସବୁଠୁ ବଡ଼ ସନ୍ଧାନ ହୋଇପାରିବ, କାରଣ ମଣିଷ ମେସିନ୍କୁ ତିଆରି କରିଛି, ମେସିନ୍ ମଣିଷକୁ ନୁହେଁ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବ୍ରହ୍ମାଣ୍ଡ ପରି ସୌରଜଗତ ବି କମ୍ ରହସ୍ୟମୟ ନୁହେଁ। ଗବେଷଣା ପରେ ସୌରଜଗତକୁ ନେଇ ବି ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। କିଛି ବର୍ଷ ହେବ ଗ୍ରହ ତାଲିକାରୁ ବାଦ ପଡ଼ିଛି ପ୍ଲୁଟୋ। ଆସନ୍ତୁ ନଜର ପକାଇବା ସୌରଜଗତ ଏବଂ ଏହା ମଧ୍ୟରେ ଥିବା ଗ୍ରହ ସମ୍ପର୍କରେ କିଛି ଅଜଣା ତଥ୍ୟ ଉପରେ। ସୌରମଣ୍ଡଳ କହିଲେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବା ମହାକାଶୀୟ ପିଣ୍ଡ ସମୂହକୁ ବୁଝାଏ। ଏହା ମଧ୍ୟରେ ରହିଛନ୍ତି ସୂର୍ଯ୍ୟ, ଗ୍ରହ, ବାମନ ଗ୍ରହ, ସେମାନଙ୍କ ଉପଗ୍ରହ ଏବଂ ଉଲ୍କାମଣ୍ଡଳ। ସୂର୍ଯ୍ୟ ଏବଂ ଏହାର ଗ୍ରହମଣ୍ଡଳକୁ ନେଇ ଆମର ସୌରମଣ୍ଡଳ, ଯେଉଁଥିରେ ଅଛନ୍ତି 8 ଗ୍ରହ, 166 ଉପଗ୍ରହ, 5 ବାମନ ଗ୍ରହ ଏବଂ କୋଟି କୋଟି ଛୋଟ ପିଣ୍ଡ। ଏହି ଛୋଟ ପିଣ୍ଡ ମଧ୍ୟରେ ରହିଛି ଧୂମକେତୁ, ଉଲ୍କାପିଣ୍ଡ, ବରଫ କାଇପରରେ ଘେରାପିଣ୍ଡ। ସୂର୍ଯ୍ୟଙ୍କଠାରୁ ବାହାରୁଥିବା ସୌରପବନ ସୌରମଣ୍ଡଳକୁ ଭେଦିଥାଏ। ମାନବ ଇତିହାସର ଅଧିକାଂଶ ସମୟ ପୃଥିବୀକୁ ବ୍ରହ୍ମାଣ୍ଡର କେନ୍ଦ୍ର ଭାବରେ ବିବେଚନା କରାଯାଇଛି। ପୂର୍ବରୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରାମାନଙ୍କୁ ପୃଥିବୀ ଚାରିପାଖେ ଘୁରୁଥିବାର ଦେଖି ଏଭଳି ଅନୁମାନ କରିବା କିଛି ବିଚିତ୍ର ନଥିଲା। ମଧ୍ୟଯୁଗରେ ପ୍ରମାଣିତ ହେଲା ଯେ ପୃଥିବୀ ବ୍ରହ୍ମାଣ୍ଡର କେନ୍ଦ୍ରରେ ନାହିଁ, ଏହା ଅନ୍ୟ ଗ୍ରହ ପରି ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି। ତେବେ ଆଗରୁ ଗ୍ରହ କୁହାଯାଉଥିବା ପ୍ଲୁଟୋକୁ ଏବେ ଗ୍ରହ ମାନ୍ୟତାରୁ ବାହାର କରାଯାଇ ବାମନ ଗ୍ରହ କୁହାଯାଉଛି। ସୂର୍ଯ୍ୟଙ୍କ ନିକଟତମ ଚାରିଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ମୁଖ୍ୟତଃ କଠିନ ହୋଇଥିବା ବେଳେ ଦୂରରେ ଥିବା ବୃହସ୍ପତି, ଶନି, ଗ୍ୟାସୀୟ ପିଣ୍ଡ ୟୁରେନ୍ସ, ନେପଚୁନ୍ ବରଫ ଗ୍ରହ ଭାବରେ ପରିଚିତ। ସୌରମଣ୍ଡଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଆଭ୍ୟନ୍ତରୀଣ ମଣ୍ଡଳ ଏବଂ ବାହ୍ୟ ସୌରମଣ୍ଡଳ। ଆଭ୍ୟନ୍ତରୀଣ ସୌରମଣ୍ଡଳର ଗ୍ରହଗୁଡ଼ିକ ସାଧାରଣତଃ କଠିନ, ଅଧିକାଂଶ ଧାତବ ଏବଂ ବାୟୁମଣ୍ଡଳ ଧାରଣ କରନ୍ତି। ବାୟୁମଣ୍ଡଳର ଉପସ୍ଥିତି ଯୋଗୁଁ ପାଣିପାଗ ସୃଷ୍ଟି ହେବା ସ୍ୱାଭାବିକ। ଏବେ ଆସନ୍ତୁ ଜାଣିବା ଆମ ସୌରଜଗତରେ ଥିବା ଗ୍ରହଙ୍କ ସମ୍ପର୍କରେ କିଛି ରୋଚକ ତଥ୍ୟ। ସୌରଜଗତର ସବୁଠାରୁ ବଡ଼ ଏବଂ ପୃଥିବୀର 318 ଗୁଣା ବଡ଼ ବୃହସ୍ପତି। ବୃହସ୍ପତିର ବିଶାଳ ଲୋହିତ ଝଡ଼ ପୃଥିବୀ ଆକାରର ପ୍ରାୟ 3 ଗୁଣା। ବୃହସ୍ପତିର ରହିଛି 67 ଉପଗ୍ରହ। ଏହି ଗ୍ରହର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ମହାକାଶର ଡଷ୍ଟବିନ୍ ସଦୃଶ। ମହାକାଶର ଆବର୍ଜନାକୁ ବୃହସ୍ପତିର ମାଧ୍ୟାକର୍ଷଣ ଶକ୍ତି ଟାଣି ଧରେ, ସେଥିପାଇଁ ତ ମହାକାଶର ବିଭିନ୍ନ ପଥର ପିଣ୍ଡୁଳା, କଠିନ ବସ୍ତୁ ପୃଥିବୀର କ୍ଷତି କରିପାରେ ନା। ବାମନ ଗ୍ରହ ଅର୍ଥାତ୍ ସୌରଜଗତରେ ଯେଉଁମାନଙ୍କୁ ଗ୍ରହ କିମ୍ବା ଉପଗ୍ରହ ଶ୍ରେଣୀରେ ରଖାଯାଇଛି,
ବର୍ତ୍ତମାନ ପର୍ଯ୍ୟନ୍ତ ସୌର ଜଗତରେ ରହିଛନ୍ତି 552 ଗ୍ରହ। ସେମାନେ ହେଉଛନ୍ତି ପ୍ଲୁଟୋ, ସିରିସ୍, ହେଉମେୟା, ମାକେ ମାକେ, ଏରିସ। 400 ডিগ্রি সেলসিয়াস তাপমাত্রা সহিত সৌরজগতর সবুঠার উত্তপ্ত গ্রহ শুক্র। এহা পৃথিবী বায়ুমণ্ডলর 90 গুণা। শুক্র গ্রহরে আগ্নেয় উদ্গীরণরু বাহারুথবা সবুজ কোঠরি গ্যাসরু শুক্রর এভলি স্থিতি হইতিবা জানা যায়। সারা বিশ্ব চকিত হইতিলা যেতেবেলে প্লুটোকু গ্রহ তালিকারু বাদ দিয়াগলা। এবে এহা এক বামন গ্রহ। এহার আকার এতে ছোট যে 170 প্লুটো মিশিলে পৃথিবীর সমকক্ষ হবে। সূর্য পর্যন্ত বর্তমান যা সম্ভবপর নুহে, কিন্তু সূর্যরে গোটিয়ে দিন পৃথিবীর 58 দিন সহ সমান। নিজের বৃহৎ বলয় যোগ পরিচিত শনি গ্রহ। শনির রয়েছে 62 বরফাবৃত উপগ্রহ। তা ছড়া শনি বলয় গঠন করুথবা বরফ এবং পথর খণ্ডগুলিকু শনির অতি ক্ষুদ্র উপগ্রহ বলি কুয়াযাইপারে। পৃথিবীর 95 গুণা হয়েছিল সুদ্ধা শনির সান্দ্রতা জলঠার মধ্য কম। সৌরজগতরে 90% শক্তির উৎস সূর্য। বৃহস্পতি এবং অন্য গ্রহ কিছু মাত্রায় সাহায্য করে থাকে, তবে এই তালিকায় পৃথিবীর স্থান নাই। সমস্ত প্রিয় চন্দ্র, তবে উপগ্রহর মাধ্যাকর্ষণ শক্তি পৃথিবী 6 গুণা কম। সেপাই আপন চন্দ্রের ডেইলে পৃথিবী 6 গুণা অধিক উচ্চতা ডেইপারে। আমি সাধারণত শনিগ্রহ চারিপটে গোলাকার রিং থাকা জাণু, কিন্তু শনিগ্রহ ছড়া বৃহস্পতি, ইউরেন্স এবং নেপচুন গ্রহরে বি এভাবে আকার রয়েছে, কিন্তু অধিক দূরতার থিবারু এহা দৃশ্যমান হয়নি। ব্যুরো রিপোর্ট, ইটিভি নিউজ। বিচিত্র ব্রহ্মাণ্ড রহস্যময় এহার সংরচনা। এহা ভিতরে পুনি রহিছি আউ এক সৌরমণ্ডল, যাহা উপরে জারি রহিতিবা গবেষণা আগকু অনেক রহস্য উপরু হটাই পারে পরদা। সম হচ্ছে আজ স্পেশাল রিপোর্ট কু এইটি রখিবা। নমস্কার।